ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ନେଦା ଗ୍ରାମରେ 23ତମ ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ତେବେ ଅଧିବାସ ସହିତ 16 ପ୍ରହର ଚାଲିଥିବା ବେଳେ ଅଖଣ୍ଡ ହରିନାମ ସଂକୀର୍ତ୍ତନ ଦେଖିବାକୁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଆଉ ପଶ୍ଚିମବଙ୍ଗରୁ ଆସିଥିବା ମହିଳା ସଂକୀର୍ତ୍ତନ ଦଳ ଆଧୁନିକ ଢଙ୍ଗରେ ସଂକୀର୍ତ୍ତନ କରି ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ। ତେବେ ନେଦା ଗ୍ରାମରେ ଆଜକୁ 23 ବର୍ଷ ଧରି ପ୍ରତିବର୍ଷ ଫେବୃଆରୀ ମାସ ଅଗିରେ ପୂର୍ଣ୍ଣମୀ ଦିନ ଏହି ହରିନାମ ସଂକୀର୍ତ୍ତନର ଆୟୋଜନ ହୋଇଥାଏ। ସୂଚନାଯୋଗ୍ୟ ଯେ ନେଦା ଗ୍ରାମରେ 23 ବର୍ଷ ପୂର୍ବରୁ ପ୍ରତିବର୍ଷ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଅନେକ ଲୋକଙ୍କର ଧନଜୀବନ କ୍ଷତି ହେଉଥିଲା। ହେଲେ ଯେଉଁଦିନଠାରୁ ଅଗିରା ପୂର୍ଣ୍ଣମୀରେ ଏହି ହରିନାମ ସଂକୀର୍ତ୍ତନ ଆରମ୍ଭ ହୋଇଛି, ସେବେଠାରୁ ଗ୍ରାମରେ ଅଗ୍ନିକାଣ୍ଡ ସମ୍ପର୍କିତ କୌଣସି ଘଟଣା ନାହିଁ ବୋଲି ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ତେଣୁ ପ୍ରତ୍ୟେକ ବର୍ଷ ଏହି ହରିନାମ ସଂକୀର୍ତ୍ତନର ଆୟୋଜନ କରାଯାଉଥିବା ବେଳେ ଗ୍ରାମର ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଭରପୁର ହୋଇଯାଆନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ।